এটার 1 লিটার প্রিন্ট ফর্মটা ଏଇଠି ବସି ଶେଷ ବାହାରିଯିବ। ଏଇଠୁ ବାହାରିବ। ଏଇଟା ଆ ଭିତରେ ଅଛି, ଡାଇ ଭିତରୁ ବାହାରିବ। ଡାଇ ଭିତରେ ଏଇ ବାଟରେ ଯିବ, ଏଇ ବାଟରେ ଯିବ। ଏ ବୋଟଲ ଲାଗିଛି, କରେଣ୍ଟ ଆଇଲା, ଏଠି ବୁଲିବ। ଏଇ ବାଟେ ବୁଲିକି କ୍ୟାବ୍ ଲାଗିବ, କ୍ୟାବ୍ଟା ଏଠି। এইটা ଷ୍ଟିକରଟା ଲାଗିବ, ଷ୍ଟିକରଟା ଏଇଟା ପ୍ରିଣ୍ଟ ହବ। ମୁଁ ଏଇଠି ବସେ, ଏଠି କରେଣ୍ଟ ପଡ଼ିଥିଲା ବୋଲି ପ୍ୟାକିଂଟା ହେଇପାରୁନି। ଲାଇନ୍ ଉପରେ ଅଛି। ମୋ ମେସିନ୍ ମୁଁ ଅନ୍ କରେ। ହେଇଗଲା।